ଗୋଟିଏ ଲୋକକୁ କୌଣସି କାରଣ ପାଇଁ ପ୍ରହାର କରିବା ପୂର୍ବରୁ ବା ଗାଳିମନ୍ଦ ଦେବା ପୂର୍ବରୁ ଥରେ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ, ଥରେ ତାକୁ ବୁଝାନ୍ତୁ, ବାପା ଏଇଟା ଠିକ୍ ନୁହଁ, ଏମିତି କଲେ କ'ଣ କରିବା ଦରକାର, ତାକୁ ଥରେ ବୁଝାନ୍ତୁ, ତାପରେ ଦ୍ୱିତୀୟ ନୀତି ଆପଣାଇବେ। କିନ୍ତୁ ପ୍ରଥମରୁ ପ୍ରହାର କରିବାଟା ଉଚିତ ନୁହଁ, ପ୍ରଥମରୁ ଗାଳି ବା ଦଣ୍ଡ ଦେବା ଉଚିତ ନୁହଁ। ଜଣକୁ ପ୍ରହାର କରିବା ପୂର୍ବରୁ ଥରେ ତାକୁ ବୁଝାଇବାକୁ ଚେଷ୍ଟା କରିବା ଦରକାର, ଥରେ କହିବା ଦରକାର, କିଛି ନ କହିକି ତାକୁ ଆମେ ପ୍ରହାର କରିବା, ଏଇଟା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ। ହଁ ଆଜ୍ଞା, ସେଇଥିପାଇଁ କୁହାହେଇଛି ସାମ ଦାମ ଦଣ୍ଡ ଭେଦ ଯେଉଁ ନୀତି ଅଛି। ବାପା ମା, ଦଣ୍ଡଟା ତୃତୀୟ ନମ୍ବରରେ ଅଛି। ପ୍ରଥମେ ସେଇଥିପାଇଁ କୁହାଯାଇଛି ସେବା କାର୍ପଣ୍ୟ ତାପରେ ବାହୁବଳ। ଆଗ ସେବା କରିବେ, ତାପରେ କାର୍ପଣ୍ୟ କରିବେ, କିଛି ବୁଝାଇବେ, କିଛି କହିବେ, ତାପରେ ବାହୁବଳ ଦେଖାଇବା ଦରକାର। କିନ୍ତୁ ହଠାତ୍ ବାହୁବଳ ଦେଖାଇବା ଉଚିତ ନୁହଁ, ଆଉ ବାହୁବଳ ସବୁ କ୍ଷେତ୍ରରେ ବି ପ୍ରଯୁଜ୍ୟ ନୁହଁ ଆଜ୍ଞା। ତେଣୁ ମନେ ରଖିବା ଆଜ୍ଞା, ଗୋଟିଏ ଲୋକକୁ କୌଣସି କାରଣ ପାଇଁ ପ୍ରହାର କରିବା ପୂର୍ବରୁ ବା ଗାଳିମନ୍ଦ ଦେବା ପୂର୍ବରୁ ଥରେ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ, ଥରେ ତାକୁ ବୁଝାନ୍ତୁ, ବାପା ଏଇଟା ଠିକ୍ ନୁହଁ, ଏମିତି କଲେ କ'ଣ କରିବା ଦରକାର, ତାକୁ ଥରେ ବୁଝାନ୍ତୁ, ତାପରେ ଦ୍ୱିତୀୟ ନୀତି ଆପଣାଇବେ। କିନ୍ତୁ ପ୍ରଥମରୁ ପ୍ରହାର କରିବାଟା ଉଚିତ ନୁହଁ, ପ୍ରଥମରୁ ଗାଳି ବା ଦଣ୍ଡ ଦେବା ଉଚିତ ନୁହଁ, କିଛିଟା ବୁଝାଇବା ଦରକାର, ଏଇଟା ସମସ୍ତେ ମନେ ରଖିବା ଦରକାର। ଆମେ ପ୍ରଥମରୁ କାହାକୁ ଦଣ୍ଡ ଦେବା ଏଇଟା ଠିକ୍ ନୁହେଁ, ଆଗ ବୁଝାଇ ତାପରେ ଦଣ୍ଡ ଦେବା। ତାପରେ ଦଣ୍ଡ ଦେବାକୁ ଆମେ କି ଆଜ୍ଞା, ନାଇଁ, ପ୍ରଥମେ ଆମେ ବୁଝାଇବା। ଆଉ ବାହୁବଳଟା ସବୁବେଳେ ପ୍ରଯୁଜ୍ୟ ନୁହଁ, ସବୁ କ୍ଷେତ୍ରରେ ବାହୁବଳ ଦେଖାଇକି କୌଣସି ମଣିଷ ପାର ପାଇଯାଇନି ଆଜ୍ଞା, କାହିଁକି ନା ଆପଣ ଏକା ବଳୁଆ ନୁହନ୍ତି, ଆପଣଙ୍କଠୁ ବଳୁଆ ବି ଆହୁରି ଅଛନ୍ତି। ତେଣୁ ନା, ସବୁ କ୍ଷେତ୍ରରେ ଶାନ୍ତ ଧୀର ଏବଂ ସହନଶୀଳତା ଏବଂ ବୁଝାଇବା, ବୁଝାଇକି ମଣିଷ। ବାପା ମା, ଛୋଟ ଛୁଆଟା ଚଗଲା ହେଉଛି, ଆପଣ ଯଦି ତାକୁ ବାଡ଼େଇବେ ତା ଚଗଲାମିଟା ବଢ଼ିବ ପଛେ କମିବନି, କିନ୍ତୁ ଆପଣ ତାକୁ ଥଣ୍ଡାରେ ବୁଝାଇ ଦିଅନ୍ତୁ, ଛୁଆଟା ବୁଝିଯିବ। ଆଉ ଯଦି ବୁଝିଯିବ, ତାଠୁ ଭଲ ପିଲା କେହି ଦୁନିଆରେ ହେବେନି। ତେଣୁ ମନେ ରଖିବେ, ଦଣ୍ଡ ଦେବା ପୂର୍ବରୁ ଟିକେ ବୁଝାଇବାକୁ ଚେଷ୍ଟା କରନ୍ତୁ, ଆ ଦ୍ୱାରା ଆମ ସମସ୍ତଙ୍କର ମଙ୍ଗଳ ହେବ।